ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବିଭିନ୍ନ ଫିଲ୍ମ ମାଧ୍ୟମରେ ନିଜର ହିରୋଇନ୍ର ଦକ୍ଷତା ସେ ପ୍ରତିପାଦନ କରିଛନ୍ତି। ଏବେ ବର୍ତ୍ତମାନ ସମୟରେ ହିରୋଇନ୍ଙ୍କର ମୋବାଇଲ ଚୋରି ହୋଇଯାଇଛି, ସେ ଫ୍ରେଣ୍ଡସ୍ ପୁଣି iPhone 13। ଏବେ ବର୍ତ୍ତମାନ ସମୟରେ ଦାମୀ ମୋବାଇଲ ଚୋରି ହୋଇଯାଇଛି ଏଲିନା ସାମନ୍ତରାୟଙ୍କର। ତେବେ କେମିତି ଚୋରି ହେଲା ଏବଂ କ'ଣ ହେଲା ତା ଫ୍ରେଣ୍ଡସ୍ ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଏଲିନା ସାମନ୍ତରାୟ ଏବେ ଗତ ରବିବାର ଦିନ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଥିଲା ଦ୍ୱିତୀୟ ଫିଲ୍ମ ଫେୟାର ଆୱାର୍ଡ, ଯେଉଁଥିରେ କି ଫ୍ରେଣ୍ଡସ୍ ଏଲିନା ମଧ୍ୟ ସାମିଲ ହୋଇଥିଲେ। ଏହି ଦ୍ୱିତୀୟ ଫିଲ୍ମ ଫେୟାର ଆୱାର୍ଡ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଥିଲା। ତେବେ ସେ ଏହି ଆୱାର୍ଡ ସମୟରେ ନିଜର ଆୱାର୍ଡ ନେବାକୁ ଯିବା ସମୟରେ ତାଙ୍କର ମୋବାଇଲଟିକୁ ସେ ସିଟ୍ରେ ଛାଡ଼ି ଚାଲିଯାଇଥିଲେ ଏବଂ ସେ ଆୱାର୍ଡ ନେଇ ଫେରିବା ସମୟରେ ଆଉ ସେ ଆୱାର୍ଡଟି ଆଉ ସେ ସିଟ୍ରେ ନଥିଲା। ଏବେ ଏ ନେଇ ଏଲିନା ସୂଚନା ନ ଦେଇଥିଲେ ମଧ୍ୟ ଏକ ଫ୍ୟାନ୍ କ୍ଲବ ତରଫରୁ ଏହା ସୂଚନା ଦିଆଯାଇଛି। ଏହା ଏଲିନାକୁ ମଧ୍ୟ ଟ୍ୟାଗ୍ କରାଯାଇଛି। ଏବେ ଏଲିନା ଏଥିରେ ଚୁପ୍ ରହିବା ମାନେ ସତରେ ଜଣାପଡୁଛି କି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଏଲିନାଙ୍କ ମୋବାଇଲ ଚୋରି ହୋଇଯାଇଛି। ଏବେ ବର୍ତ୍ତମାନ ଦର୍ଶାଯାଇଛି କି ଯେଉଁ ଦୁର୍ବୃତ୍ତ ଏହି ମୋବାଇଲଟିକୁ ନେଇଯାଇଛି, ତେବେ ଯାହାକି ସେ ଭୁଲ ବଶତଃ ନେଇଯାଇଛି ତାହା ବର୍ତ୍ତମାନ ସମୟରେ ସେ ଚାହିଁଲେ ବି ଫେରାଇ ପାରିବ। ଏବେ ସେ ଦୁର୍ବୃତ୍ତମାନଙ୍କ ପାଇଁ ଏକ ନମ୍ବର ପ୍ଲେଟ୍ ମଧ୍ୟ ଘୋଷଣା କରାଯାଇଛି, ଏବେ ଯେଉଁଥିରେ କି ଏଲିନାଙ୍କ ନାଁ ନ ନେଇ ମଧ୍ୟ ଅନେକ କଥା କୁହାଯାଇଛି। ଏଲିନାଙ୍କର ଏହି ମୋବାଇଲ ଚୋରିକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା। ଏହି ହିରୋଇନ୍ଙ୍କର ମୋବାଇଲ କିଏ ଚୋରି କଲା ଏବଂ କେମିତି ଚୋରି ହେଲା ଏବେ ତାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। ହିରୋଇନ୍ଙ୍କ ମୋବାଇଲକୁ ଫେରାଇ ଦେବାକୁ ନେଇ ଫ୍ୟାନ୍ କ୍ଲବ ତରଫରୁ ବର୍ତ୍ତମାନ ଅନୁରୋଧ କରାଯିବା ସହିତ ଫ୍ୟାନ୍ କ୍ଲବ ତରଫରୁ ମଧ୍ୟ ଏକ ନମ୍ବର ଘୋଷଣା କରାଯାଇଛି। ଏବେ ଯଦି କେହି ଭୁଲ ବଶତଃ ଏହି ମୋବାଇଲଟିକୁ ନେଇଯାଇଛନ୍ତି ତେବେ ଏହି ନମ୍ବରରେ ଯୋଗାଯୋଗ କରି ନିଶ୍ଚିନ୍ତ ଭାବରେ ମୋବାଇଲଟିକୁ ଫେରାଇ ଦେବେ। ତାଙ୍କ ନାଁ ମଧ୍ୟ ଗୋପନୀୟ ରଖାଯିବ ବୋଲି ମଧ୍ୟ କୁହାଯାଇଛି।